ଅସହାୟ ଗରିବ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରଙ୍କ ରହିଛି ବାର୍ଦ୍ଧକ୍ୟ ବିଧବା ଓ ଅସହାୟ ଭତ୍ତା। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ସେମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା ରହିଛି। ତେବେ ଏମିତି ଏକ ଗାଁ ରହିଛି ଛାମୁଣ୍ଡା, ଛାମୁଣ୍ଡାର ଖଦାଳ ସାହିରେ ଆମେ ରହିଛୁ। ଏହି ସାହିରେ ଗୋଟିଏ ସାହିରେ ଏଠାରେ ରହିଛନ୍ତି ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯେଉଁମାନଙ୍କୁ ଭତ୍ତା ମିଳୁନି, ଭତ୍ତା ପାଇଁ ସେମାନଙ୍କର ବୟସ ହୋଇଯାଇଛି ଏବଂ କିଛି ଜଣ ବିଧବା ମଧ୍ୟ ରହିଛନ୍ତି। ତ କାହିଁକି ସେମାନଙ୍କୁ ଭତ୍ତା ମିଳିପାରୁନି? ବାରମ୍ବାର ନିବେଦନ କଲା ପରେ ମଧ୍ୟ ସେମାନେ ଭତ୍ତା ପାଇନାହାନ୍ତି କାହିଁକି? ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କାହିଁକି ସେମାନେ ଏହି ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ମା, ତମ ନାଁ କ'ଣ? କୁନି। ଭତ୍ତା ମିଳୁଛି? ନାଇଁ, ମୋତେ ଭତ୍ତା ମିଳୁନି। କ'ଣ ହେଇଛି ଅସୁବିଧା, କାହିଁକି ମିଳୁନି? କାହିଁକି ଦେଉନାହାନ୍ତି କି ସାହାଯ୍ୟ ପାଉନାହାନ୍ତି? କେତେ ହେଲେ ହଉନି ଆଉ। ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି? ପୁଅ ଝିଅ କେତେଟା, କେମିତି ରହୁଛନ୍ତି? ସାତଟା, ସାତଟା ଝିଅ ଶାଶୁର ପଳେଇଲାଣି, ପୁଅ ଛଅଟା, ପୁଅରୁ ଯେଉଁ ଗୋଟେ ପୁଅ ପଳେଇ ଘରେ ଚାରିପଟ କାଢ଼ିଦେଲି 4 ବର୍ଷରେ। ଆଉ କେଉଁ ପୁଅ ମୋତେ ପଚାରୁନାହାନ୍ତି କି କିଛି ଦେଉନାହାନ୍ତି। ଆଚ୍ଛା, ଭତ୍ତା ପାଇଁ କାହାକୁ କେବେ କହିଛନ୍ତି? କେତେ ଲୋକ କହିଲେଣି, କେତେ ଲୋକ ପାଖରେ ପକେଇଲେଣି, ହେଲେ କେଉଁଠି ହେଲେ ହଉନାହିଁ। କେତେ ବୟସ ହେଲାଣି ଆପଣଙ୍କୁ ଏବେ? ଶୁଣୁଥିଲେ ପ୍ରତିକ୍ରିୟା ଯେ ନିଜର ପରିବାର କଥା, ପୁଅ ଝିଅ କଥା କହିଲା ବେଳେ ତାଙ୍କ ଆଖିରୁ ଲୁହ ପଳେଇ ଆସୁଛି ଏବଂ ବୟସ ବି ମଧ୍ୟ ସେ ହିସାବ ରଖିନାହାନ୍ତି। ପ୍ରାୟ 70 ବର୍ଷ ହେଲାଣି ସିଏ ପାଇପାରୁନାହାନ୍ତି ଭତ୍ତାଟିଏ। ଏଭଳି ଆହୁରି ଅନେକ ମାଆ ରହିଛନ୍ତି ଆମ ପାଖରେ, ଯେଉଁମାନେ ବସିଛନ୍ତି ସମସ୍ତେ ଆଜି ଏଠାରେ ବସିଛନ୍ତି ଯେ ସେମାନଙ୍କୁ ମିଳୁନି ଭତ୍ତା। ଆଉ ଜଣେ ମାଆଙ୍କୁ ପଚାରିବା, ମାଆ କ'ଣ କହିବେ, ଆପଣଙ୍କୁ ଭତ୍ତା ମିଳୁଛି? ନାଇଁ। ଭତ୍ତା ମିଳିବା ପାଇଁ ବୟସ ହେଲାଣି ନା ନାହିଁ ଆପଣଙ୍କର? ହେଲାଣି। ତ କାହିଁକି ମିଳିପାରୁନି, କେମିତି ଚଳୁଛନ୍ତି, କ'ଣ କହିବେ? ଆଉ କାହାକୁ କିଏ ବେଇଲେ ତାହେଲେ କିଏ ହେଲେ କରିଦେଉନି ଆଉ। ଘରେ କିଏ କିଏ ଆଉ ଅଛନ୍ତି ଆପଣଙ୍କର? ନାଇଁ ଆଉ ନାଇଁ, ଝିଅମାନେ ଶାଶୁରେ ପଡ଼ିଲେଣି, ଆଉ ପୁଅ ନହେଲେ ବୋଉ ଆଣିଲେଣି ହେରି, ଯିଏ ଯୁଆଡ଼େ ପଡ଼ିଲେଣି। କେମିତି ଚଳୁଛନ୍ତି ଏବେ? ଦୁଃଖ ସୁଖରେ କାହିଁକି ଚଳୁଛନ୍ତି ଆଉ। ତା ନନା ହେଲେ କିଛି କାମ କରିପାରୁନାହାନ୍ତି, ତାଙ୍କର ଗୋଡ଼ ଫେଲିରି ହେଇଗଲା ଯେ। ଶୁଣୁଥିଲେ ଯେ କେତେ ଅସୁବିଧାରେ ସେ ଚଳୁଛନ୍ତି କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିପାରିନି। ଆଉ ବାରମ୍ବାର ସେ ନିବେଦନ କଲେ ମଧ୍ୟ ଭତ୍ତାଟିଏ ତାଙ୍କୁ ମିଳିପାରିନି, ଏହି ପ୍ରକାର ସେ ପ୍ରତିକ୍ରିୟା ଦେଇଛନ୍ତି। ଏଇଭଳି ଅନେକ ରହିଛନ୍ତି, ଆଉ ଜଣେ ମାଆ ମଧ୍ୟ ରହିଛନ୍ତି। ମା, କ'ଣ କହିବ, ଆପଣଙ୍କୁ ଭତ୍ତା ମିଳୁଛି? ନା, ଭତ୍ତା ମିଳୁନି। ହଁ, କ'ଣ ହେଇଛି? ପିଲାମାନେ ଛୋଟ ଛୋଟ ହେଇଥିଲେ, କାହାକୁ 7 ବର୍ଷର, କାହାକୁ 8 ବର୍ଷର ହେଇଥିଲା, ତା ପଳେଇଲି। ଆଉ 19 ବର୍ଷ ହେଲା ମଲେନି, ଆଉ ମୋତେ ଭତ୍ତା ମିଳୁନି। ଯାହାକୁ ଦେଲେ ହେଲେ ଗାଁ ତଳେ ପକେଇ ଦେଉଛନ୍ତି, ବୋଲୁଛନ୍ତି ତେତେ ବୟସ ହେଇନି, ଏମିତି ହେଇନି, ସେମିତି ହେଇକି କହୁଛନ୍ତି। ହେଲେ ବିଧାନକୁ ତ ମିଳିବା କଥା, କେମିତି ଆଜ୍ଞା ବୟସ ଖୋଜୁଛନ୍ତି? ଆଉ ପୁଅ ତିନିଟା ଯେ ତାଙ୍କୁ ସେ ତାଙ୍କେ ବୋଉ ଆଣିକି ତାଙ୍କୁ ସେ ତାଙ୍କେ ରହିଲି, ଆଉ ମୁଁ ସେମିତି ଚଳୁଛି ଆଉ ଦୁଃଖ ସୁଖରେ। କ'ଣ କାମ ଧାମ କରୁଛନ୍ତି? କିଛି ମୁଁ କାମ ଆଜ୍ଞା କରିପାରୁନି। ତ କେମିତି ଚଳୁଛନ୍ତି ଆଉ? କେମିତି ବୋଇଲେ ସେମିତି ଚଳୁଛି, ଯେଉଁ 5 କିଲୋ ଚାଉଳ ଦେଉଛନ୍ତି ସେ 5 କିଲୋ ଚାଉଳ ଖାଇକରି, ହଁ, ଆଉ 35 କିଲୋ ଚାଉଳଟା ଦେଉଥିଲେ ଯେ ସେଇଟା କାଟିଦେଲେ। 35 କିଲୋ ଚାଉଳ ମିଳୁଥିଲା, ଏବେ କାଟିଦେଇକି 5 କିଲୋ ମିଳୁଛି, ଆଉ ସେଥିରେ ସେ ଯେନତେନ ପ୍ରକାରେଣ ଚଳୁଥିବା ସେ ପ୍ରକାଶ କରିଛନ୍ତି। ଏଭଳି କିଛି ପୁରୁଷ ମଧ୍ୟ ରହିଛନ୍ତି, ବୃଦ୍ଧ ବାପା ରହିଛନ୍ତି, ଆଉ ଜଣେ ବୃଦ୍ଧ ବାପା ବସିଛନ୍ତି। କ'ଣ କହିବେ ବାପା, ଆପଣଙ୍କୁ ଭତ୍ତା କାହିଁକି ମିଳୁନି? ଆଜ୍ଞା, ମା, ରୋଡ଼ରେ ପଳେଇଲା ଘର, ତ ରୋଡ଼ରେ ଘର ମିଳିଲା, ଘର ମିଳୁନି, ଆଉ ଭାତିଆ ପାଇଁ ଭାତିଆ ମିଳୁନି, ଆଉ କ'ଣ କହିବି? ଆଚ୍ଛା, ଏ ସମ୍ପର୍କରେ କାହାକୁ କହିଛନ୍ତି ଆପଣ? ଆପଣ ସମସ୍ତଙ୍କୁ କହିଛି, 3-4 ଜଣଙ୍କୁ କହିଲି, ଲେଖିକିରି ହେଲେ ମଧ୍ୟ, ବ୍ଲଗ୍ରେ ହେଲେ ମଧ୍ୟ ପକେଇଛି, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି। କାହାକୁ କାହାକୁ କହିଛନ୍ତି? ଆଜ୍ଞା, ସରପଞ୍ଚଙ୍କୁ କହିଛି, ବିଡ଼ିଓ କହିଛି ଆଜ୍ଞା। ମନ୍ତ୍ରୀଙ୍କୁ କେବେ କହିଛନ୍ତି? ମନ୍ତ୍ରୀ ଯାଇକିରି ଗୋଡ଼ ତଳେ ପଡ଼ିଲି ହେଲେ ମଧ୍ୟ ଲୋକମାନେ ସବୁ ଉଠେଇଦେଲେ, ଭିଡ଼ିକି ରଖି ଧରିପାରିଲି। ଶୁଣୁଥିଲେ, ଆପଣଙ୍କ ପରିଚୟ ପତ୍ରଟା ଦେଖାନ୍ତୁ। ଇଏ ହେଉଛନ୍ତି ଦେବରାଜ ନାୟକ। ଦେବରାଜ ନାୟକ ଯାହାର କି ଏଇ ପରିଚୟ ପତ୍ର ରହିଛି, ତ୍ରୁଟି ରହିଛି ତାଙ୍କର, ଏଥିରେ ସବୁ ଭୋଟର ପରିଚୟ ପତ୍ରରେ ବୟସ ମାତ୍ର 34 ବର୍ଷ ଦେଖାଉଛି, ଯାହାଫଳରେ ସେ ଦେଖନ୍ତୁ ସେ ଜଣେ ବୃଦ୍ଧ, ତାଙ୍କର ବୟସ କେତେ ହେବଣି, କିନ୍ତୁ ଏଥିରେ ତ୍ରୁଟିପୂର୍ଣ୍ଣ ଭାବେ ରହିଛି 34 ବର୍ଷ ବୟସ, ଯେଉଁଥିପାଇଁ ସେ କୌଣସି ସୁବିଧା ପାଇପାରୁନାହାନ୍ତି ଏବଂ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଥିପାଇଁ ସେ ଅନେକଙ୍କୁ ନିବେଦନ କରିଥିବା ମଧ୍ୟ କହୁଛନ୍ତି। ତେବେ ଦେଖିବାର ରହିଲା ପ୍ରଶାସନ କେବେ ଏହି ସାହି ପ୍ରତି ନଜର ପକାଉଛି ଏବଂ ଏତେ ଯେଉଁ ରହିଛନ୍ତି ବୃଦ୍ଧ ବୃଦ୍ଧା, ଏମାନଙ୍କ ପାଇଁ କେବେ ନଜର ପକାଉଛି ଏବଂ କେବେ ଏମାନଙ୍କୁ ସେମାନଙ୍କର ହକ୍
ଅଧିକାର ସେମାନଙ୍କର ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।